ନମସ୍କାର ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଟିଭି ପରିବାରରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଅଜବ ସଞ୍ଜର ଗଜବ ଲଭ୍‌ରେ ସୁଟିଂ ହେଉଛି ଗୋଟେ ଆଇଟମ୍ ସଙ୍ଗ୍, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆପଣ ଯଦି ଏପର୍ଯ୍ୟନ୍ତ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଓଲିଉଡ଼ର ଅପଡ଼େଟ୍ ସବୁ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଅଜବ ସଞ୍ଜୁର ଗଜବ ଲଭ୍ ଫିଲ୍ମର ଗୋଟେ ଆଇଟମ୍ ସଙ୍ଗ୍ ଏଠାରେ ସୁଟିଂ ହେଉଛି, ଯେଉଁ ସଙ୍ଗ୍ର ନାଁ ହେଉଛି ଝିଅର ଇଚ୍ଛା ଅଛି ହେଲେ ନାଇଁ ନାଇଁ କରୁଛି। ତେବେ ଫିଲ୍ମଟିରେ ଆପଣ ଦେଖିପାରୁଥିବେ ବାବୁସାନ ଆଉ ଅର୍ଚ୍ଚିତାଙ୍କର ଏହି ସୁପର ହିଟ୍ ଫିଲ୍ମଟି ଆସିବାକୁ ଯାଉଛି ନୂଆ ବର୍ଷରେ। ଏହାର ଫିଲ୍ମଟି ହେଉଛି ଅଶୋକପତିଙ୍କର। ତେବେ ଅଶୋକପତିଙ୍କର ଏହି ଫିଲ୍ମଟି ସୁପର ଡୁପର ହିଟ୍ ହେବାକୁ ଯାଉଛି, ଆପଣମାନେ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ। ଏହି ଫିଲ୍ମଟି ନୂଆ ବର୍ଷରେ ଆସୁଛି, ରିଲିଜ୍ ହେଉଛି, ଆଉ ଆପଣ ନିଶ୍ଚିନ୍ତ ଏହାକୁ ହଲ୍ରେ ଯାଇକି ଦେଖନ୍ତୁ। ତେବେ ଗୀତଟି ବହୁତ ଭଲ ହେବ ବୋଲି ଲାଗୁଛି। ଗୀତର ନାଁ ହେଉଛି ଝିଅର ଇଚ୍ଛା ଅଛି ହେଲେ ନାଇଁ ନାଇଁ କରୁଛି। ଗୀତଟି ଶୁଣିବାକୁ ଯେମିତି ହଟକେ ଅଛି, ଯେମିତି ହସ ଲାଗୁଛି ଶୁଣିଲେ, ସେହିପରି ଭାବରେ ଗୀତର ଯେଉଁ ମ୍ୟୁଜିକ୍ ଦେଇଛନ୍ତି ଆଉ ଗୀତଟି ଯେଉଁ ସୁଟିଂ ହେଇଛି ତାହା ଦେଖିବାକୁ ଆହୁରି ଇଣ୍ଟରେଷ୍ଟିଂ। ତେବେ ଖୁବ୍ ଶୀଘ୍ର ଏହି ଗୀତଟି ଆପଣ ଆପଣଙ୍କ ଟିଭିରେ ଦେଖିପାରିବେ ଆଉ ଏହାର ମଜା ନେଇପାରିବେ। ଆପଣମାନଙ୍କ ପାଇଁ ଆମେ ଓଲିଉଡ଼ର ସବୁ ଅପଡ଼େଟ୍ସ ପ୍ରଥମେ ନେଇ ଆସୁଛୁ, ସେଥିପାଇଁ ଆପଣ ଓଲିଉଡ଼ର ସବୁ ଅପଡ଼େଟ୍ସ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।